ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ୱେଲକମ୍। ଆଜି ଆମ ଘର ପାଖ ଦିଅର ତାଙ୍କ ଝିଅର ଶୁଭକ୍ଷେତ୍ର, ତ ଆମେ ସମସ୍ତେ ଘରେ ରେଡ଼ି ହେଇକି ବର୍ତ୍ତମାନ ବାହାରି ସାରିଛୁ। ଆପଣଙ୍କୁ ଦେଖେଇବି ତାଙ୍କର କେମିତି ସବୁ ସେଲିବ୍ରେଟ୍ ହେଉଛି। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ଏବେ ରେଡ଼ି ହେଇସାରିଛନ୍ତି ସାଙ୍ଗମାନେ, ଆଉ ଚାଲନ୍ତୁ ଏବେ ଆମେ କେମିତି କ'ଣ ଯାଉଛୁ ଆପଣମାନଙ୍କୁ ବାଟରେ କ'ଣ ଦେଖାଉଛି ଭିଡ଼ିଓ। ଆଉ ଆମେ ଏବେ ଚାଲିକି ଆସୁଛୁ, କାରଣ ମନ୍ଦିର ହେଉଛି ଆମ ଘର ପାଖାପାଖି ପ୍ରାୟ, ମାନେ ଆମ ବାରି ଟିକେ କ୍ରସ୍ କଲା ପରେ ତା'ପରେ ଆମେ ଚାଲି ଚାଲି ଯିବୁ ଭାରି। ଯେହେତୁ ତାଙ୍କର ଦିନବେଳେ ଶୂନକ୍ଷେତ୍ର ହେଉଥିଲା, ତ ଆମେ ଘରେ ମମି ଆଉ ମା ଅଛନ୍ତି, ପ୍ରାୟ 3 ପାଖାପାଖି ସାରିଥିଲା। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମାନେ ଗଲା ପରେ ମନ୍ଦିର ଭିତରକୁ, ଆଉ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଏବେ ଦେଖିବା। ମୁଁ ଏ ମନ୍ଦିରରେ 2 ପାଖାପାଖି ସର୍ଟସ୍ କରିଛି, ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଆସିସାରିଛୁ, ଆଉ ତାଙ୍କର ପ୍ରାୟତଃ ବନ୍ଧୁବାନ୍ଧବ ଆସିଯାଇଥିଲେ, ଆଉ କିଛି ଜଣ ବାକି ଥିଲେ ତ ଆସିନଥିବା ପାଇଁ ସେଥିପାଇଁ ବେଳେ ଟିକେ ଡେରି ହେଲା। ତ ଭୋକ ବି ଇଆଡ଼େ ଜୋର ଲାଗୁଥିଲା, କାରଣ 3:30 ପାଖାପାଖି ଯେହେତୁ ହେଇଯାଇଥିଲା, ତ ଆମେ ସେଠି ପହଞ୍ଚିଲା ପରେ ତାଙ୍କର ସବୁ ଫଟୋ ଫଟୋ ଉଠିଆ ଉଠି କରୁଥିଲେ। ଆମେ ଯେହେତୁ ଖରା ପ୍ରବଳ ହେଉଥିଲା, ମାନେ ଗୁଳୁମୁଳିଆ ଟାଇପ୍ର ହେଉଥିଲା, ତ ବେଶୀ ଗରମ ଲାଗୁଥିଲା, ସମସ୍ତେ କିଛି ସମୟ ସେଠି ବସିଲୁ। ତା'ପରେ ତାଙ୍କର ଫଟୋ ଉଠିଆ ଉଠି ସରିଲା ପରେ ସେପଟେ ପାଲା ବି ଚାଲିଥିଲା, ତାଙ୍କର ଯେହେତୁ ପାଲା ଯାଇଥିଲେ ତ ସମସ୍ତେ ଠିଆ ହେଇକି ସେପଟେ ଦେଖୁଥିଲେ। ମୁଁ ବି ଆପଣମାନଙ୍କୁ ଏବେ ଦେଖେଇବି ଆଉ ମନ୍ଦିର ଚାରିପଟେ ସବୁ ବୁଲିକି ଦେଖେଇବି। ତ ଚାଲନ୍ତୁ ଏବେ ମନ୍ଦିର ଚାରିପଟେ ବୁଲିବା, ଆଉ ପାଲା ଦେଖିବା କେମିତି କ'ଣ ସବୁ କରୁଛନ୍ତି। ଲୋକମାନେ ତ ଜାଣିଥିବେ ପାଲା ମେଳା ଦେଖିବା ପାଇଁ ପୁରା ମାନେ ପାଗଳ, ଆଉ ସମସ୍ତେ ମାନେ ସେତେବେଳେ ବି ପ୍ରାୟ ସମସ୍ତେ ଏହାକୁ ଦେଖନ୍ତି, ଆଉ ଭଲ ଲାଗେ ବି ଦେଖିବା ପାଇଁ। ତ ପ୍ରାୟ ସେପଟେ ଲୋକ ବି ଖାଉଥିଲେ, ଆଉ ଏପଟେ ପାଲା ଚାଲିଥିଲା ଯେହେତୁ ସମସ୍ତେ ଦେଖୁଥିଲେ। ମନ୍ଦିର ଚାରିପଟେ ତ ସବୁ ଲୋକ ବସିଥାନ୍ତି, ଆଉ ଯେହେତୁ ବସାପାକୁ ଦେଇଥିଲା ଗୁଳୁମୁଳିଆ ପ୍ରାୟ କରୁଥିଲା, ବେଶୀ ଗରମ ଲାଗିବ ଜାଣିଥିବେ। ମନ୍ଦିର ଚାରିପଟେ ମୁଁ ଦେଖେଇ ସାରିଲା ପରେ ତାଙ୍କର ଏପଟକୁ ଆସିଲା ପରେ ତାଙ୍କର ବର୍ଥଡେ ସେଲିବ୍ରେସନ ପ୍ରଥମେ ଆରମ୍ଭ ହେଇଗଲା। ଚାଲନ୍ତୁ ଯିବା ଏବେ। ଚାଲିଲୁ, ଆଉ ତାଙ୍କର ସେପଟେ କେକ୍ ଫେକ୍ ବଣ୍ଟା ବଣ୍ଟି ଚାଲିଥିଲା, ତ ଆମେ ଚାଲିଲୁ ମାନେ ଫାଙ୍କା ଥିଲେ ଲୋକ। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ, ତ ଘରକୁ ବି ଯିବାକୁ ପଡ଼ିବ କାରଣ ଘରେ ମମି ଆଉ ମା ଥିଲେ। ତ ଭୋଜି ଭୋଜି ଖାଇକି କ'ଣ ସବୁ ଆଇଟମ୍ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଲୋକ ବି ଫାଙ୍କା ଅଛନ୍ତି, ତା'ପରେ ଲୋକ ବସିପଡ଼ିଲେ, ଆଉ ଭୋକ ତ ଜାଣିଥିବ, ଭୋକ ଭଳିଆ ଆଉ କିଛି ଦେଖାଯିବନି। ଆମେ ଏବେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ, ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ମୁଁ ଆପଣମାନଙ୍କୁ କହିଦେବି। ଆଉ ବଢ଼ା ହେଇଚାଲିଥିଲା, ତ ଭାତ ଡାଲି ତା ସାଙ୍ଗକୁ ପୋଟଳ କୁର୍ମା ପନିର ମିକ୍ସ ପନିର ଦହି ଆମ୍ବୁଲ ଖାଇକି ଆମେ ସମସ୍ତେ ଘରକୁ ଆସିଥିଲୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର୍ କରିବେ।